ବିକ୍ରି ହେଉଛେ ମୁକ୍ତା ଠିକାଦାରକୁ ଏସ୍ଏସ୍ସି ମହିଳାଙ୍କର ବିକ୍ରି ମାଲେମାଲ ଠିକାଦାର ହଇରାଣ ଲୁକେ ରାଜ୍ୟ ସରକାରଙ୍କର ରହିଛେ ବହୁତେ ଯୋଜନା ସେ ଭିତରେ ଏମିତି କିଛି ଯୋଜନା ଅଛେ ଯେନ୍ଟା ଅସାଧୁ ଠିକାଦାର ଯନ୍ତ୍ରୀ ଆର୍ ଅଫିସରଙ୍କୁ ମାଲେମାଲ କରୁଛେ ସେ ଯୋଜନା ଭିତରେ ଏବେକା ମୁଖ୍ୟମନ୍ତ୍ରୀଙ୍କର କର୍ମତତ୍ପର ଯୋଜନା ମୁକ୍ତା ସାମିଲ ହେଇଛେ ଇ ଯୋଜନା ହିସାବେ ବର୍ଷା ଜଳ ସଂରକ୍ଷଣ ଆର୍ ଗ୍ରାଉଣ୍ଡ ୱାଟର ରିଚାର୍ଜ ଲାଗି ବ୍ୟବସ୍ଥା କରାଯିବା ଇଥିରେ ଏସ୍ଏସ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛେ କିନ୍ତୁ ଏସ୍ଏସ୍ଜି ମହିଳାମାନେ କାମ ନେଇ କରିକି ଠିକାଦାରକୁ ବିକି ଦେଇଛନ୍ ମୁକ୍ତା ପ୍ରକଳ୍ପ ଇ ଦୃଶ୍ୟ ହେଉଛେ ବଲାଙ୍ଗୀର ପୌର ପରିଷଦର ଏକୋଇଶଟା ୱାର୍ଡନେ ଥିବାର ମୁକ୍ତା ଯୋଜନାରେ ହେଉଥିବାର କାମର ବଲାଙ୍ଗୀରନେ ପାଞ୍ଚଶହଟା ମୁକ୍ତା ପ୍ରକଳ୍ପ ବନାବା ଲାଗି ଠିକ୍ ହେଇଥିଲା କିନ୍ତୁ ଦରକାର ଠାନୁ ଅତକା ଛଅଶହ ଅଠେଇଶଟା ବନା ସରିଲାନ କିନ୍ତୁ ଯୋଜନାରେ ଥିବା ନିୟମ ପାଳନ ନେଇ ହେଇଥିବାର ଅଭିଯୋଗ ହେଇଛେ ଯେନ୍ ଜାଗାରେ ଆର୍ ଯେନ୍ତା ବନାବାର କଥା ସେଟା ନାଇଁ ହେଇ ରାସ୍ତା କଡ଼େ ଆର୍ ଖୁଲା ପଡ଼ିଆରେ ଏକା ସାଙ୍ଗେ ଲାଇନ୍ କେ ଲାଇନ୍ ଗାତ ଖୋଳିକି ବନା ହେଇଛେ ମୁକ୍ତା ଫାଷ୍ଟ ହେଉଛି ମୁଁ ତାଙ୍କୁ ପଚାରିଲି ନଗରପାଳ ମହାସଭାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଉଣେଇଶ ନମ୍ବର ୱାର୍ଡ଼ରେ କେତୋଟି ମୁକ୍ତା ଯୋଜନା ହେଉଛି ସେ ବୋଇଲେ ପଇଁଚାଳିଶଟା ମୁଇଁ ବୋଇଲି ତିରିଶଟା ମୋତେ ଦିଆହେଇଛି ପନ୍ଦରଟା କେନ ଓଡ଼ିଆ ଲାଗେ ବୋଇଲି ନାଇଁ ମୋତେ କିଛି ଶୁଭେଚ୍ଛୁଆ ଆସିଥିଲେ ଅନୁରୋଧ କଲେ ମୁଇଁ ଦେଲି ଠିକ୍ ଦେଲେ ମୁଇଁ ଅପୋଜ୍ ନାଇଁନ କିନ୍ତୁ ଯିଏ ଦୁର୍ନୀତିରେ ସମ୍ପୃକ୍ତ ଅଛେ ଯେନ୍ ଏନ୍ ଜି ଓ ତାହାକେ ଆପଣ କାହିଁକି ଦେଇଛନ୍ ବୋଲି ଯିଏ ସକାଳ ପାଇଲା କର୍ମଚାରୀକେ ଗାଳି ଦେଉଛି ସଦା ହେଲେ କଟୁ ମନ୍ତବ୍ୟ ଦେଉଛି ତାହାକେ ଆପଣ କାହିଁ ଦେଲେ ବୋଲିକରି କହିଥିଲି ତାଙ୍କୁ ସେ ତାପରେ ଏନ୍ସାର୍ ମୋତେ ଟିକିଏ ଗୁଲମୁଲିଆ କଲେ ଯେନ୍ତା ମୁଇଁ ଟିକିଏ କ୍ରୋଧ ହେଇକରି କହିଲି ମୋତେ ମୁକ୍ତା ଯୋଜନା ମୋର ବିନା ପରମିଶନରେ କାହିଁ ଦେଲେ କିନ୍ତୁ ଯେନ୍ ଦେଖ୍ବେ ମୁକ୍ତା ଯୋଜନା ଯେ ଲେଆଉଟ୍ ବି ନାଇଁ ଦେବାର ଏସ୍ ଏଚ୍ ଜି ବୋରେ କଲେ କି ନାଇଁ କଲେ କିଏ ଦେଖିବି ନାଇଁ ହେବାର ମୁକ୍ତା ଯୋଜନା ତାର ମାଡ଼େ ଚାଲିଛି ଖାଲି ଏଇଟା ରାସ୍ତାରେ ଏଇ ଯେନ୍ ବନା ହେଇଛି ବ୍ୟବସ୍ଥାଟା ଏଇଟା ଖାଲି ଆତ୍ମସାତ କରିବା ଲାଗି ବ୍ୟବସ୍ଥାଟେ କରାଯାଇଛି ଯେତିକି ଆଲଟମେଣ୍ଟ ହେଇଥିଲା ମ୍ୟୁନିସିପାଲିଟିକେ ସେତିକି ତିଆରି ନେଇ ଏସ୍ ଏଚ୍ ଜି ମାନଙ୍କୁ ଏଇଟାର ଦାୟିତ୍ୱ ଦିଆଯାଇଥିଲା ଏସ୍ ଏଚ୍ ଜି ମାନେ ଗୋଟେ କେନେ ଦିଶବାର ନାହିଁ ଆଉ ଏସ୍ ଏଚ୍ ଜି ମାନେ ଏଇଟା ସବୁ ବିକି ଦେଇଛନ୍ ଠିକାଦାରମାନଙ୍କୁ ଆର୍ ଠିକାଦାରମାନେ ଏଇଟା ଯେନ୍ଟା ବନଉଛନ୍ ସେଟାକେ ତିନିଟାକେ ଗୋଟେ ଏ ପ୍ରକଳ୍ପର ଗାତ ପାଞ୍ଚ ଫୁଟ ନାଲାର ଚଉଡ଼ା ଚାରି ଫୁଟ ଆର୍ ଲମ୍ବା ପାଞ୍ଚ ମିଟର ହେବା କଥା କିନ୍ତୁ ସବୁ ନିୟମର ଧଜିଆ ଉଡ଼େଇଛନ୍ ଠିକାଦାର ସବୁ ପ୍ରକଳ୍ପ ଅତି ଦୁର୍ବଳିଆ ବନାଯାଇଛି ବନାବାର ଦୁଇ ଦିନ ଭିତରେ ମୁକ୍ତାନେ ଫାଟ ଆର୍ ସିମେଣ୍ଟ ଖସି ପଡ଼ୁଛେ ଯାହାର ଲାଗି ପ୍ରକଳ୍ପର ସ୍ଥାୟିତ୍ୱକେ ନେଇକିନା ପ୍ରଶ୍ନ ଉଠେଇଛନ୍ ଅଞ୍ଚଳବାସୀ ନିର୍ବାହୀ ଯନ୍ତ୍ରୀ ପ୍ରକଳ୍ପ ନାଇଁ ଦେଖିକି ପିସି ନେଇକିନା ସବୁ ବିଲ୍ କରିଥିବାର ବିଲ୍ ଅଭିଯୋଗ ହେଉଛେ ଗ୍ରାଉଣ୍ଡ ୱାଟର ରିଚାର୍ଜ ଲାଗି ନାଇଁ ସେ ଭୋଟ ଆର୍ ଅଧିକାରୀଙ୍କ ପକେଟକେ ଟଙ୍କା ଲାଗି ବନା ହେଇଛେ ମୁକ୍ତା ଯୋଜନା ବୋଲି ଅଭିଯୋଗ ହେଉଛେ ନିହାତି ଭାବେ ମୋତେ ତ ଏଇଟା ସନ୍ଦେହ ଲାଗୁଛି ଆକ୍ଚୁଆଲରେ ଯେଇ ମାନେ ଫିଲ୍ଡକେ ନେଇଯିବା ଯେତେବେଳେ ନିର୍ମାଣ କାମ ସରିଯାଉଛେ ସେ ସମୟରେ ଗୋଟେ ଫଟୋ କରି ନିଆ ନଉ କରିଦେଉଛନ୍ ଆଉ ସେ ଫଟୋକେ ନେଇକରି ହିଁ ବିଲ୍ରେ ଲଗାଇ ଦେଉଛନ୍ ଆର୍ ବିଲ୍ ପାସ୍ କରିଦେଉଛନ୍ ଯେମିତିରେ କି ଯେଇର ବି ଇନଭଲ୍ଭମେଣ୍ଟ ରହୁଛେ ସେଥିରେ କିଛି ଲେନ୍ଦେନର କାରବାର ଥିବାର ମୋର ସନ୍ଦେହ ହେଉଛେ ଏଇଟାକେ ନିହାତି ଭାବେ ଭିଜିଲାନ୍ସ ବିଭାଗ ଏଇଟାକେ ତଦନ୍ତ ପରିସର ଭକ୍ତ କରବାର କଥା ଏବଂ ଯେନ୍ମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ ଏଇଟାକେ ନିହାତି ଭାବେ ଗୁରୁତ୍ୱାରୋପ ଦେଇକରି ମାନେ ଧ୍ୟାନ ଦେଇକରି ତଦନ୍ତ କରବାର କଥା ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛେ ହେଲେ ଦେଖାରଖା ନାଇଁ କରବାର ଅଧିକାରୀ ମୁକ୍ତା ପ୍ରକଳ୍ପରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା କି ଅଧିକାରୀଙ୍କର ପକେଟ ରିଚାର୍ଜ ହେବା ପ୍ରକଳ୍ପର ସ୍ଥାୟିତ୍ୱକେ ନେଇକିନା ପ୍ରଶ୍ନ ଉଠୁଛେ ବଲାଙ୍ଗୀରନୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।